ହ୍ୟାଲୋ, ଆପଣମାନେ ଦେଖନ୍ତୁ, ଆମ ଲାଇନ୍ରେ ଆଜି ଛଟ୍ ଭୋଗ ବଣ୍ଟା ହେଉଛି। ଆମ ଲାଇନ୍ରେ ଛଟ୍ ପୂଜା ତ 4 ଦିନ ଧରିକି ହେଲା, କାଲି ଶେଷ ହେଲା। ଆଉ ଆମ ନଦୀରୁ ଆସିଲା ପରେ ଆମ ଲାଇନ୍ରେ କିଛି ଜଣ ବିହାରୀ ଭାଉଜ ଅଛନ୍ତି, ତାଙ୍କ ଘରେ ଛଟ୍ ପୂଜା ସେମାନେ କରନ୍ତି। 4 ଦିନ ଧରି ବହୁତ ବଢ଼ିଆକି ପାଳନ କରନ୍ତି। ତେଣୁ ନଦୀରୁ ଆସି ସାରିଲା ପରେ ପୁରା ଭୋଗ ମୁଣ୍ଡେଇ ନେଇକି ଆସନ୍ତି। ଆସିକି ସମସ୍ତଙ୍କୁ ସିନ୍ଦୁର ଲଗାଇବେ ଜଣ ଜଣ କରି ଆଉ ହାତରେ ଭୋଗ ଦେବେ। ଠେକୁଆ ପିଠା, ଫଳ, କଦଳୀ, ଚଣା, ଯାହା ବି ଭୋଗ ଲାଗିଥିବ ସମସ୍ତଙ୍କୁ ଦେବେ। ଆମେ ସମସ୍ତେ ନଉ। ତାପରେ ନାକ ପାଖରୁ ପୁରା ସିନ୍ଦୁର ମୁଣ୍ଡ ପର୍ଯ୍ୟନ୍ତ ଲଗେଇକି ଦିଅନ୍ତି। ଆମେ ତାଙ୍କୁ ଜୁହାର କରୁ। ଯେମିତି ଲାଗେ ଯାହାହେଲେ ବି ସୂର୍ଯ୍ୟ ଦେବତାଙ୍କର ପୂଜା। ଆମେ ତ ଓଡ଼ିଆମାନେ ଏତେ କରୁନୁ, ପାଳୁଛୁ କିନ୍ତୁ ଏତେ ତ କରୁନୁ। ନଦୀକୁ ଯାଉ, ଦେଖୁ ସେଠି। ତାପରେ ଛଟ୍ ଭୋଗ ପାଇଲେ ଆମକୁ ବି ଲାଗେ ଯାହାହେଲେ ବି ସୂର୍ଯ୍ୟଙ୍କର ଟିକେ କୃପା ଆମ ଉପରେ ରହିଲା, ଭାବୁ ମନେ ମନେ। ଆଉ ତାଙ୍କ ଶାଶୁ ସେମିତି ଭୋଗ ବାଣ୍ଟୁଥିଲେ। ଆମ ଲାଇନ୍ରେ ପ୍ରାୟ 60ଟା ଖଣ୍ଡେ ଘର ଅଛି। ସମସ୍ତଙ୍କ ଘର ଗେଟ୍ ଢଙ୍ଗ ଢଙ୍ଗ କରିକି ସେ ସକାଳୁ ଫୁଲ ଭୋଗ ଦେବେ। ତାଙ୍କ ନାତୁଣୀ ପୁରା ବୋହିକି ଆଣିବ ଜିନିଷ ଆଉ ସେ ଭୋଗ ବାଣ୍ଟିକି ଯିବେ। ଦେଖନ୍ତୁ, ଆମର ଘରେ ଆଗରେ କି କେତେ ଜଣ ଏଠି ଠିଆ ହେଇଛୁ, ସମସ୍ତଙ୍କୁ ଜଣେ ଜଣେ କରୁଛନ୍ତି। ଏ ଝୁମୁରି ଠିଆ ହେଇଛି ଏଠି, ମାଉସୀ, ଲିନା ମମି, ଖୁସି ମମି, ଆରିୟନ ମମି, ସବୁ ଜଣେ ଜଣେ କରି ଆମେ ସବୁ ଲଗେଇଲୁ ସିନ୍ଦୁର ଆଉ ଭୋଗ ନେଲୁ। ଆପଣମାନଙ୍କୁ କେମିତି ଲାଗିଲା କହିବେ ନିଶ୍ଚିତ। ଆମ ଲାଇନ୍ରେ ତ ଏଇଟା ଚାଲିଛି ପୁରା 9-10।